ଧାଡ଼ିରେ ଧୁଆ ହୋଇଛି ବ୍ୟାଗ୍। ଶ୍ରମିକ ପଞ୍ଜୀକରଣ କାର୍ଡ ରିନ୍ୟୁ ପାଇଁ ଏହି ଭିଡ଼। ଏ ଦୃଶ୍ୟ ହେଉଛି ମୟୂରଭଞ୍ଜ ଜିଲ୍ଲାର ବାରିପଦା ମୁଖ୍ୟ କାର୍ଯ୍ୟାଳୟରେ ଶ୍ରମିକ ପଞ୍ଜୀକରଣ କାର୍ଡ ରିନ୍ୟୁ ପାଇଁ ଏହି ଭିଡ଼। ମୟୂରଭଞ୍ଜ ଜିଲ୍ଲାରେ 4ଟି ଉପଖଣ୍ଡ ରହିଥିବା ବେଳେ ମୁଖ୍ୟ କାର୍ଯ୍ୟାଳୟକୁ ଛାଡ଼ି 3ଟି ସ୍ଥାନରେ ଉପଖଣ୍ଡ ସ୍ତରୀୟ ଶ୍ରମ କାର୍ଯ୍ୟାଳୟ ରହିଛି। କିନ୍ତୁ ସମଗ୍ର ଜିଲ୍ଲାର ଶ୍ରମିକ ପଞ୍ଜୀକରଣ ରିନ୍ୟୁ କରିବାକୁ ବାରିପଦା ମୁଖ୍ୟ କାର୍ଯ୍ୟାଳୟ ଆସିବାକୁ ପଡ଼ୁଛି। ଏଠାରେ ସପ୍ତାହରେ ଗୋଟିଏ ଦିନ କେବଳ ଗୁରୁବାର ପଞ୍ଜୀକରଣ ରିନ୍ୟୁ କରିହୁଏ। ତେଣୁ ରାତି ପାହିବା ପୂର୍ବରୁ ଏଠାରେ ଲୋକଙ୍କ ଭିଡ଼ ଜମେ। ମାତ୍ର ଶ୍ରମିକଙ୍କ ପାଇଁ କୌଣସି ସୁବିଧା ନଥିବା ବେଳେ ଖରା ବର୍ଷାରେ ବେଶ ଦୟନୀୟ ଅବସ୍ଥାରେ ଅପେକ୍ଷା କରିଥାନ୍ତି ଶ୍ରମିକ। ମାନେ ଛିଡ଼ା ହେଇଛି ସାର୍, ଆମେ ତ ଆସି ରିନୁଆଲ୍ କରିବା ପାଇଁ କରି ଦୁଇ ଥର ଆସିଛି, ଫେରିଯାଇଛି ଦୁଇଟା ଗୁରୁବାର, ହେଇପାରିଲାନି। ଭିଡ଼ରେ 5ଟା ପରେ ବନ୍ଦ କରିଦେଉଛନ୍, ତ ଆଜି ଆସିଛି ସକାଳରୁ ମାନେ ଆସି ଲାଇନ୍ ଲାଗିଛି, ଏଇଲାଗି କାମ ହେଇନି। ଧୁରିଆ ତ ଅଛି, ଏଇଲାଗି ବି 200 ପାଖାପାଖି ଲୋକ ପଇସାରେ ରହିଛି। ଆମେ ଅସୁବିଧା ମାନେ ଏତେ କାମ ହେଉନି, ଏଠି ତ ଅଫିସ୍କୁ ବସିଛନ୍, କିଛି ଲୋକ ଏଇଲାଗୁ ବାହାରି ନାହାନ୍ତି, କାମ ତ ହେଇନି ବିଲକୁଲ ବି। ଏଇଲାଗି ବି ଆମେ ସାର୍ଟିଫିକେଟ୍ ପାଇଛୁ, ଏଲାଗି ଆମେ ସେଇଟା ରିନ୍ୟୁ କରିବା ପାଇଁ ଆସିଛୁ, ତ ଆମେ ଥରେ ଦୁଇ ଥର ଖଣ୍ଡେ ବି ଘୁରି ଯାଇଛୁ, କରିପାରିନୁ। ତାପରେ ଆଜି ଫେର ଆସିଛୁ, ଆଜି କ'ଣ ହେଉଛି ଦେଖିବା। ଅସୁବିଧା ତ ସମସ୍ତେ ପଡ଼ୁଛୁ, ଆମେ ବି ପଡ଼ୁଛୁ, ସବୁ ଭାଇମାନେ ତ ପଡ଼ୁଛନ୍, ଆଉ ସବୁ ବ୍ଲକର ଲୋକ ଏଇଠି ସବୁ, ଆଉ ସାରା ମୟୂରଭଞ୍ଜ ସାରା ଲୋକ ଏରକ ମଝିରେ ଥରେ ଆସିକି ଘୁରି ଯାଇଥିଲେ, ଏରକ ଭିଡ଼ ହେଇଥିଲା, ଫେର ଆଜି ବି ତ ଆସିକି ସାର ଏରକ ଲାଇନ୍ ଦେଇକି ରହିଛି, ଆଉ କି କରିବି। କେତେ ଅସୁବିଧା ଲାଗୁଛି ସାର? ଅସୁବିଧା ତ ଲାଗୁଛି, ଯେ ଭଡ଼ା ଦେଇକିରି ଆସିକି ଘୁରିକି ଗଲା ବେଳକୁ କେତେ କଷ୍ଟ ଲାଗୁଛି। ଅଫିସ୍ ଖୋଲିଲା ବେଳକୁ ଜମିଥାଏ ଶହ ଶହ ଲୋକଙ୍କ ଭିଡ଼। ଗୋଟିଏ ଦିନରେ ଏତେ ଲୋକଙ୍କ କାର୍ଡ ରିନ୍ୟୁ ହୋଇପାରିନଥିବାରୁ ଅଫିସ୍କୁ ଏକାଧିକ ବାର ଦୌଡ଼ିବାକୁ ପଡ଼ିଥାଏ, ଯାହାକୁ ନେଇ ସାଧାରଣରେ ଅସନ୍ତୋଷ ଦେଖାଦେଇଛି। ବ୍ଲକ ସ୍ତରରେ କିମ୍ବା ପଞ୍ଚାୟତ ସ୍ତରରେ ସେବା ଯୋଗାଇ ଦେବା ପାଇଁ ଶ୍ରମିକମାନେ ଦାବି କରିଛନ୍ତି। ଦେଖନ୍ତୁ, ବର୍ତ୍ତମାନ ତ ଯେଉଁ କରୋନା କଟକଣା ସମୟରେ ବିଭିନ୍ନ କରୋନାକୁ ନେଇ ବିଭିନ୍ନ କୋଭିଡ଼ ଗାଇଡ଼ଲାଇନ୍ ସରକାର ଦେଇଛନ୍ତି, ବର୍ତ୍ତମାନ କୋହଳଟିଏ କରାହେଇଛି ସତ, କିନ୍ତୁ ଶ୍ରମ ଅଧିକାରୀ କାର୍ଯ୍ୟାଳୟରେ, ଶ୍ରମ ଅଧିକାରୀ ଯେଉଁ କାର୍ଯ୍ୟାଳୟରେ ଶ୍ରମିକମାନଙ୍କର ଉପକାର ପାଇଁ ଯେଉଁ କାର୍ଡ଼ ସରକାର ଦେଉଛନ୍ତି, ସେ କାର୍ଡ଼ର ରିନୁଆଲ୍ ପାଇଁ କିନ୍ତୁ ଉପଖଣ୍ଡ ସ୍ତରୀୟ କାର୍ଯ୍ୟାଳୟ ରହିଛି, ସେଠାରେ ଯେଉଁ ଲେବର୍ମାନେ କହୁଛନ୍ତି ସେଠାରେ ତାଙ୍କ କାର୍ଡ଼ ରିନୁଆଲ୍ ହୋଇପାରୁନାହିଁ। କେବେ ଫେରି ନାହାନ୍ତି ମୋ ଅଫିସରୁ ରିନୁଆଲ୍ ପାଇଁ ଲୋକ। ଆମେ ରାତି 5ଟା ହେଲେ ବି ଆମେ ସମସ୍ତଙ୍କର ସରଉ, ତାପରେ ଯାଇକି ଯାଉ, ମାନେ ବନ୍ଦ କରାଯାଏ। କେହି ସିଙ୍ଗିଲ୍ ଲୋକ କେବେ ଆମ ଅଫିସରୁ ରିନୁଆଲ୍ ରିଗାର୍ଡିଂ ଫେରି ନାହାନ୍ତି। ବାକି ରହିଲା ଆମ ସବ୍ଡିଭିଜନ ଅଫିସରେ, ଆମେ ସେଟାକୁ ମାନେ ଅଲ୍ଟରନେଟିଭ ବ୍ୟବସ୍ଥା କରୁଛୁ ଆମେ ସେପ୍ଟେମ୍ବରଠୁ, ସେ ଉପରେ ବି କାର୍ଯ୍ୟାନୁଷ୍ଠାନ ନେଉଛୁ, ଯେମିତି ଲୋକ ସବ୍ଡିଭିଜନ ଅଫିସରେ ଯାଇ କରିବେ। ଆଦିବାସୀ ବହୁଳ ଏହି ଜିଲ୍ଲାରେ 4 ଲକ୍ଷରୁ ଉର୍ଦ୍ଧ୍ୱ ଶ୍ରମିକ ରହିଥିବା ବେଳେ ଏବେ ସୁଦ୍ଧା ପାଖାପାଖି 1,20,000 ଶ୍ରମିକଙ୍କ ପଞ୍ଜୀକରଣ ହୋଇପାରିଛି। ବର୍ତ୍ତମାନ ମଧ୍ୟ ଜିଲ୍ଲାର 2,80,000 ଶ୍ରମିକଙ୍କ ପଞ୍ଜୀକରଣ ହୋଇନଥିବା ଯୋଗୁଁ ସରକାରୀ ସହାୟତା ପାଇବାରୁ ବଞ୍ଚିତ ରହିଛନ୍ତି। ସରକାରଙ୍କ ନିୟମ ଅନୁଯାୟୀ ଶ୍ରମିକଙ୍କୁ ମିଳୁଥିବା ପଞ୍ଜୀକରଣ କାର୍ଡକୁ ପ୍ରତିବର୍ଷ ରିନ୍ୟୁ କରିବା ପାଇଁ ପଡ଼ିଥାଏ। ମାତ୍ର ଅବ୍ୟବସ୍ଥା ଯୋଗୁଁ ଶ୍ରମିକମାନେ ନାହିଁ ନଥିବା ସମସ୍ୟାରେ ପଡ଼ୁଛନ୍ତି। କେବେ ଦୂର ହେବ ଶ୍ରମିକଙ୍କ ଏହି ସମସ୍ୟା, ତାହା ଏବେ ବଡ଼ ପ୍ରଶ୍ନ। ବାରିପଦାରୁ କ୍ୟାମେରା ପର୍ସନ ହରିକୃଷ୍ଣ ପାତ୍ରଙ୍କ ସହ ରଞ୍ଜନ କୁମାର ଦାସଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ।